କେନ୍ଦୁଝର ଲୋକସଭା ଆସନ ବିଜେଡି ପ୍ରାର୍ଥୀକୁ ନେଇ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବାବେଳେ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କିଏ ହେବ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2009 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ରହିଥିବା ବେଳେ କେନ୍ଦୁଝର ଲୋକସଭା ଆସନଟି ବିଜେପି ହାତରେ ରହିଥିଲା। ତେବେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ କେନ୍ଦୁଝର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି। 2009 ମସିହା ନିର୍ବାଚନରେ ଯଶବନ୍ତ ନାରାୟଣ ସିଂ ଲାଗୁରୀ ବିଜେଡି ପ୍ରାର୍ଥୀ ଭାବେ କେନ୍ଦୁଝର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ତେବେ 2014 ମସିହାରେ ତାଙ୍କ ବଦଳରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ସୁଯୋଗ ମିଳିଥିଲା। ଏଥିରେ ସେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିପୁଳ ବିଜୟୀ ହୋଇଥିଲେ। ତେବେ 2019 ଲୋକସଭା ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସୁପାରିଶ କ୍ରମେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ଟିକେଟ୍ ମିଳିଥିଲା। ସେ ମଧ୍ୟ ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ପରାସ୍ତ କରି ଦେଶର ସର୍ବକନିଷ୍ଠ ସାଂସଦ ହେବାର ଗୌରବ ଲାଭ କରିଥିଲେ। ତେବେ 2024 ମସିହା ଲୋକସଭା ନିର୍ବାଚନ ପାଇଁ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କିଏ ହେବ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ମସିହା ଲୋକସଭା ନିର୍ବାଚନ ପାଇଁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପୁଣିଥରେ ସୁଯୋଗ ମିଳିବ ଅଥବା ନୂଆ ଚେହେରା ଦେଖିବାକୁ ମିଳିବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଯଦି ସେପରି ହୁଏ, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାରଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ ବୋଲି ମତ ପ୍ରକାଶ ପାଉଛି। ତେବେ ତେଲକୋଇ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇବା ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ଧନୁଞ୍ଜୟ ସିଧୁଙ୍କ ନାମ ଶୀର୍ଷରେ ରହିଛି। ବର୍ତ୍ତମାନ ସେ କେନ୍ଦୁଝର ଜିଲ୍ଲାରେ ଜଣେ ସକ୍ରିୟ ଲୋକପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ କେନ୍ଦୁଝର ଲୋକସଭା ଟିକେଟ୍ ପାଇଁ ସେ ମଧ୍ୟ ଜଣେ ଉପଯୁକ୍ତ ପ୍ରାର୍ଥୀ ବୋଲି ମତ ପ୍ରକାଶ ପାଉଛି।